ଦେଖନ୍ତୁ ସେଇ ମୁନିଆ ମଠର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ରାଧାକୃଷ୍ଣ ହେଇଛନ୍ତି ଗୋଟେ ହାତୀର ସୁଣ୍ଡରେ ଗ୍ରେଟ୍ ହେଇଛି ଗୋଟେ ଭଗବାନ ଏପଟେ ତିନି ମୂର୍ତ୍ତି। ଖରାପ କଥା କହିବି ନାହିଁ, ଖରାପ କଥା ଶୁଣିବି ନାହିଁ, ଖରାପ କଥା ଦେଖିବି ନାହିଁ। ଦେଖନ୍ତୁ ସେଇ ଏରିଆର ଦୃଶ୍ୟ। ଏଟା ଭଗବାନଙ୍କର ପ୍ରତିମୂର୍ତ୍ତି, ମାନେ ହନୁମାନଙ୍କର ପ୍ରତିମୂର୍ତ୍ତି। ଜୟ ଶ୍ରୀ ରାମ। ବାବାଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ। ଏଇ ଜାଗାଟା, ଏଇ ଯେଉଁ ମଠ ଦେଖୁଛନ୍ତି, ଏଇଟା ହେଉଛି ପାହାଡ଼ ଉପରେ ଏ ମଠଟା ଦେଖନ୍ତୁ। ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ ଚତୁଃପାର୍ଶ୍ୱର ଦୃଶ୍ୟ କେଡ଼େ ମନଲୋଭା ଦେଖାଯାଉଛି। ଦେଖନ୍ତୁ ଏପଟକୁ ଦେଖନ୍ତୁ। ଏପଟ ଉପରରେ ପାହାଚ ହେଇଛି ଉପରକୁ ଚଢ଼ିବା ପାଇଁ। ଉପରରେ ମନ୍ଦିର ସବୁ ଅଛି। ଏଟା ହେଉଛି ଖନ୍ଦାଶାଳ। ଏଠି ସବୁ ନୀତିକାନ୍ତି ସବୁ ହେଇଯାଏ, ଏ ଜାଗାରେ ସବୁ ହୁଏ। ଏପଟରେ ଜଗନ୍ନାଥଙ୍କ ମନ୍ଦିର ଦେଖନ୍ତୁ। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ ସବୁ ଲେଖା ହେଇଛି। ନୀତିବାଣୀ ଦେଖନ୍ତୁ, ନୀତିବାଣୀ ସବୁ ଲେଖା ହେଇଛି। ହରେ ହରେ ନ୍ୟାୟକୁ ଅନ୍ୟାୟ ଦ୍ୱାରା କରି ପରାଜିତ କୂଟ ବୁଦ୍ଧି ବେଳେ ଯେଉଁ ହୁଏ ଆନନ୍ଦିତ ଧିକ୍କି ତା ବୁଦ୍ଧି କି ସେହି ଅତି ମୂଢ଼ ନର ନ ଜାଣେ ଫଳ ତାହା ଶେଷ କେତେ ଭୟଙ୍କର। ଫୁଲ ଫୁଟି ଝଡ଼ି ପଡ଼େଇ ରହେ କିଛି କ୍ଷଣ, ନର ଜନ୍ମ କିଛି ଦିନ ଲଭେଇ ମରଣ। ଫୁଲ ରଖିଯାଏ ନିଜ ନାମ ସହୁତରେ, ନିଜ କାର୍ଯ୍ୟରେ ନର ନାମ ରଖିଯାଉ ହୁଏ। ଏଭଳି ସବୁ ନୀତିବାଣୀ ଲେଖା ହେଇଛି। ମଠରେ ବାବାଙ୍କର ମୂର୍ତ୍ତି ସବୁ ଦେଖନ୍ତୁ। ବାବାଙ୍କର ମୂର୍ତ୍ତି ସବୁ ଅଛି। ଏହି ସବୁ ମନ୍ଦିରର ପରିସର ଦୃଶ୍ୟ ଦେଖନ୍ତୁ। ଗୋଟେ ଖନ୍ଦାଶାଳ ଚାଲିଛି, ରୋଷେଇ ସବୁ ଚାଲିଛି। ସେଇ ଦେଖନ୍ତୁ ନୀତିବାଣୀ ସବୁ ଲେଖା ହେଇଛି। ଦେଖନ୍ତୁ। ଭଲ ଲୋକ ପାଶେ ନ କହି ନିଚ କଥା, ନ ଦେଖାଉ ଗୁରୁଜନ ଆଗେ ତା ନିର୍ବିବେକତା।
नीरव रहिले କାର୍ଯ୍ୟ ଚଳିପାରେ ଯେ ହିଁ ବାକ୍ୟ ବାହ୍ୟ କରିବାର ଆବଶ୍ୟକ ନାହିଁ। ସବୁ ନୀତିବାଣୀ ଲେଖା ହେଇଛି ଦେଖନ୍ତୁ। ଏପଟେ ଦେଖନ୍ତୁ ନୀତିବାଣୀ ସବୁ ଲେଖା ହେଇଛି। ଅନେକ କର୍ମରେ ଥାଉ ପଛେ ସେହୁ ଗୁରୁ ପାଦେ ରଖିଛି ତ ସଦ୍ଗୁରୁ ପାଦରେ ସେବା ରଖିଥିଲି ମୁଁ ମୁଖ୍ୟ ହେବ ପରାୟପତ। କଣ ସବୁ ନୀତିବାଣୀ ସବୁ ଲେଖା ହେଇଛି। ଭଗବାନଙ୍କର ମନ୍ଦିର ଦେଖନ୍ତୁ। ପ୍ରଭୁଙ୍କ ମନ୍ଦିର। ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ମଠ ଅଛି ବି ମନ୍ଦିର ଅଛି ଦେଖନ୍ତୁ। ଏଟା ବିଶ୍ରାମ ଘର ବେଳେ କରିଛନ୍ତି ବିଶ୍ରାମ ପକାଉଛନ୍ତି। ଏପଟେ ଶିବ ମନ୍ଦିର ଦେଖନ୍ତୁ। ବାବା ବସିଛନ୍ତି।